ପ୍ରେମ ମାନେ ନୁହଁ ଜଣକୁ ପାଇ ଖୁସି ହୋଇଯିବା। ପ୍ରେମ ହେଉଛି ତାହା, ଯାହାକୁ ପାଇ ସବୁ ଦୁଃଖ ଭୁଲିଯିବା। ଭଲ ସାଥୀଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ, 2 ଦିନର ଜୀବନ ବି ଶହ ଶହ ବର୍ଷ ଧରି ଅମର ହୋଇଯାଏ। ଭଲ ପାଇବା କେମିତି ହେଲା, କେବେ ହେଲା, କିଛି ଜଣା ନାହିଁ। ବାସ୍, ଏତିକି ଜଣା ଅଛି, ତୁମ ସହ ହେଲା, ତୁମ ସହ ଅଛି ଆଉ ତୁମ ସହ ହିଁ ରହିବ। ନିଜର ଭବିଷ୍ୟତକୁ କେବେ ଭାଗ୍ୟ ଉପରେ ଛାଡ଼ନ୍ତୁ ନାହିଁ, କାହିଁକି ନା ଭାଗ୍ୟ ତ ଭଗବାନଙ୍କ ହାତରେ ଥାଏ, କିନ୍ତୁ ଭବିଷ୍ୟତ ମଣିଷ ହାତରେ। ସମୟ ଯେତେ ବି ଖରାପ ଆସୁ, ହେଲେ ତୋ ପାଇଁ ନା ମୋ ଭଲ ପାଇବା କେବେ ବି ବଦଳିବନି। ଯେଉଁଠି ବିଶ୍ୱାସ ଓ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ରହିଲେ ମଧ୍ୟ ସବୁବେଳେ ସେ ପାଖରେ ସାଥିରେ ଥିବା ଭଳି ଅନୁଭବ ହୁଏ। ଭାଗ୍ୟଶାଳୀ ସେହି ଲୋକ ନୁହେଁ, ଯାହାକୁ ନିଜର ମନ ମୁତାବକ ସବୁ ଜିନିଷ ମିଳିନଥାଏ। ଭାଗ୍ୟଶାଳୀ ତ ସେହି ଲୋକ, ଯାହା ପାଖରେ ଦୁଃଖକୁ ସୁଖରେ ପରିଣତ କରିବାର ଶକ୍ତି ଥାଏ। ସମ୍ପର୍କର ଡୋରକୁ ମଜବୁତ କରିବାକୁ ହେଲେ ଅନେକ କଥାକୁ ଅଣଦେଖା କରିବାକୁ ପଡ଼ିଥାଏ। ଯେବେ ସମ୍ପର୍କ ନୂଆ ହୋଇଥାଏ, ସେତେବେଳେ ଲୋକେ କଥା ହେବା ପାଇଁ ବାହାନା ଖୋଜନ୍ତି, ଆଉ ଯେବେ ସେହି ସମ୍ପର୍କ ପୁରୁଣା ହୋଇଯାଏ, ଲୋକେ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। ତୁମ ସହିତ କଥା ହେଲାବେଳେ ଯେମିତି ଲାଗେ, ମୋ ଜୀବନର ସବୁ ଖୁସି ତୁମ ପାଖରେ ଲୁଚି ରହିଛି। ଯେଉଁ ସମ୍ପର୍କରେ ସ୍ୱାର୍ଥ ଓ ସର୍ତ୍ତ ନଥାଏ, ସେ ସମ୍ପର୍କ ଚିରଦିନ ପାଇଁ ଅମର ହୋଇ ରହିଥାଏ। ସମ୍ପର୍କ, ଦୋସ୍ତି ଓ ପ୍ରେମ ତାଙ୍କ ସହିତ ରଖିବ, ଯିଏ ତୁମ ହସ ପଛରେ ଥିବା କଷ୍ଟ, କ୍ରୋଧ ପଛରେ ଥିବା ପ୍ରେମ ଆଉ ତୁମ ନୀରବତା ପଛରେ ଥିବା କାରଣକୁ ବୁଝିପାରୁଥିବ। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନ କରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରହିଥାଏ। ଫୋନରେ କାହାକୁ ବ୍ଲକ୍ କରିବା ବହୁତ ସହଜ, କିନ୍ତୁ ହୃଦୟରୁ କାହାକୁ ବ୍ଲକ୍ କରିବା ବହୁତ କଷ୍ଟ। ହୃଦୟକୁ ଆସିବାର ରାସ୍ତା ତ ଥାଏ, ହେଲେ ଯିବାର ନଥାଏ। ସେଥିପାଇଁ ବୋଧେ ଲୋକମାନେ ଏହାକୁ ଭାଙ୍ଗି ଦେଇ ଚାଲିଯାଆନ୍ତି। ଆମ ଜୀବନର ପ୍ରତିଟି ଦୁଃଖ କଷ୍ଟ ଆମକୁ ଏକ ନୂତନ ଶିକ୍ଷା ଦେଇଥାଏ, ଆଉ ସେହି ଶିକ୍ଷା ଆମ ଜୀବନର ଗତିପଥ ପରିବର୍ତ୍ତନ କରିଦେଇଥାଏ।